ବୁଝିଗଲି, ସମ୍ପୂର୍ଣ୍ଣ ରୂପେ ପୁରାପୁରି ଭାବରେ ବୁଝିଗଲି ମହାମନ୍ତ୍ରୀ। ଆପଣ କିଛି ବୁଝିଲେ ନା ନାହିଁ? କଣ ତୁ ଲେମ୍ବୁଟା ବୁଝିଲୁ? ଦୃଷ୍ଟି, ମହାରାଜ ଖାଦ୍ୟ ଖାଇଲା ବେଳେ ତାଙ୍କ ଖାଦ୍ୟ ଉପରେ ଜଣେ କିଏ ଦୃଷ୍ଟି ପକେଇ ଦେଇଛି। ମୁଁ ଖାଦ୍ୟ ଖାଇଲା ବେଳେ ତ ମୋ ପାଖରେ କେହି ନଥିଲେ, ୱିଦାଉଟ୍ ମାଇ ୱାଇଫ୍, ମାନେ ମୋ ସ୍ତ୍ରୀ, ମାନେ ତମର ଆଦରର ମହାରାଣୀ, ସ୍ନେହର ମହାରାଣୀ ଛଡ଼ା ସେ ରୁମ୍ରେ କେହି ନଥିଲେ। ନାଇଁ ମହାରାଜ, ମହାରାଣୀ ନୁହନ୍ତି, ମତେ ଲାଗୁଛି ଆଉ ଜଣେ କିଏ ଦୃଷ୍ଟି ପକେଇଛି। ଆପଣ ଟିକେ ଭଲ ରୂପରେ ଚିନ୍ତା କରି ଭାବନ୍ତୁ। କାଇଁ ସେ ମୂର୍ଖ କଥାରେ ପଡୁଛନ୍ତି କହିଲେ ଆଜ୍ଞା? ମୁଁ ଯାଉଛି ଆଜ୍ଞା, ସାଙ୍ଗେ ସାଙ୍ଗେ ଗୋଟେ ଡାକ୍ତର ଡାକି ଆଣୁଛି। ମହାମନ୍ତ୍ରୀ, ଏଠି ଡାକ୍ତର ଆସି କଣ କରିବେ? ସେ ପେଟ କଟା ଏ ପେଟ କଟା ସମ୍ପୂର୍ଣ୍ଣ ରୂପେ ଅଲଗା। ଇଏ କେବଳ ମୋର ମନ୍ତ୍ର, ମୋର ଗୁଣିବିଦ୍ୟା, ମୋର ଝଡ଼ା ଭୂମିକାରେ ଭଲ ହେଇଛି। କାହିଁ ସେ ଫାଲତୁ କଥା ଗପୁଛି କରିବା? ଓହୋ ମହାମନ୍ତ୍ରୀ, ତମେ ଟିକେ ତଞ୍ଚୁ ବନ୍ଦ କର। ମାନେ ଇଏ ଶହ ଶହ ବର୍ଷର ଗୁଣିବିଦ୍ୟା, ମାନେ ସେ ତ ଅନଥ୍ୟା ହେଇଯିବ। ସେ ଛେଳି ସିଂ ଗୁଡା ସୁଯୋଗ ଦିଆଯାଉ। ଛେଳି ସିଂ ଆଜ୍ଞା, କଣ କରୁଛ କର ଦେଖାନ୍ତୁ। କଣ ଦେଖେଇବି? ଆପଣଙ୍କ ପେଟ। ଓହୋ ଦେଖ କଣ କରୁଛ କର କର। ଓ ମହାକାଳୀ, ମହାଦେବୀ, ମହାମନ୍ତ୍ର, ନାଧାୟ ନମଃ ନମଃ। ଓଂ ତନ୍ତଳଂ ତବ୍ଦତ୍ର ପିଡଂ ପିଡଂ ସବଂ ସବଂ ତବଂ ତବଂ କଲେ ବଲଂ ବଲଂ ମନଂ ମନଂ ଚରଂ ପରଂ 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 ପରିଂ ଜଳ ଡବଂ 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 ମହାକାଳୀ ମଧ୍ୟ ମଧ୍ୟ ମହାମନ୍ତ୍ର ମଧ୍ୟ ଚବ ଚବ ଡବ ଡବ ସବନ ରବ ଏକ ଦତ ଡବ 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 ତିନ ଦତ ତିନ ଲବ ଡବ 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 ମହାରାଜ ଦେଖୁଛନ୍ତି ତ, ସେ ମହାଗଗନରେ ଗୋଡ ହାତ ବାଡେଇ ବାଡେଇ କି ଆନନ୍ଦରେ ଉଡି ଉଡି ଯାଉଛି। ବର୍ତ୍ତମାନ ଆପଣଙ୍କର ପେଟର ବେଦନା ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବଣି। ଭଲ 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 ଲାଗୁଛି, ଭଲ ଲାଗୁଛି। ଗୁଡୁ ଗୁଡୁ ଭେରି ଗୁଡୁ ଫେର ହଉଛି ଆଜ୍ଞା। ମଣିମା ଆପଣ ଚାଲିଲେ ମୁଁ ଅନ୍ତପୁରରେ ବିଶ୍ରାମ ନେବେ, ମୁଁ ଡାକ୍ତର ଡକେଇ ପଠାଉଛି।
ନା ମୁଁ ଅନ୍ତପୁରକୁ ଯିବିନି, ସେଠି 108 ରାଣୀ, ସିଏ ମତେ କିଲବି ନେଇକିରି ବଡ ଡିଷ୍ଟର୍ବ କରିବେ। ନାହିଁ ବରଂ ତମେ ଏଠି ଗୋଟେ କାମ କର, ମତେ କିଛି କଥା କୁହ, ମୁଁ ଶୁଣି ଟିକେ ମାନେ ଉପଶମ ପାଇବି, ଟିକେ ଲାଘ ପାଇବି। ମାନେ ଆପଣଙ୍କୁ ଗୋଟେ କଥା କହି ଆପଣ ଶୁଣିବେ ତ? ତାହେଲେ ଶୁଣନ୍ତୁ, ମୁଁ ଏଇ ଝଡ଼ାଫଙ୍କ ବିଷୟରେ ଆପଣଙ୍କୁ ଗୋଟେ କଥା କହୁଛି। ଆପଣ ଏଇ କଥା ଆଜ୍ଞା ଶୁଣିଲା ମାତ୍ରେ ଠିକ ବୁଝିବେ ଯେ ଝଡ଼ାଫଙ୍କାରେ ବିଶ୍ୱାସ କରି କେତେ କେତେ ଲୋକ ଏମିତି ମରଣ ମୁହଁକୁ ପଳେଇଛନ୍ତି। ଅନ୍ୟ ଲୋକଙ୍କ କଥା ଛାଡ଼ନ୍ତୁ ମଣିମା, ଖୋଦ ଗୁଣିଆ ଅରେ ସେ ମାଗୁଣୀ ଗୁଣିଆକୁ ଚିହ୍ନିଛୁ? ମହାମନ୍ତ୍ରୀ ତମେ ତାକୁ କେମିତି ଚିହ୍ନିଲ? ସେ ତମ ଗୁରୁ ଭାଇ, ସେଇ ଚିମୁଟା ବାଲା ବାବା ରାମଦାସ ଚେଲାଟି। ଖାଲି ତା ନାଁ କଣ ଜାଣିଛି କିରେ, ତା ବିଷୟରେ ସବୁ କିଛି ମୁଁ ଜାଣିଛି। ତାହେଲେ କହୁଛି ଶୁଣ ତ ଗୁରୁ ଭାଇ କଥା। କୁହନ୍ତୁ ମଣିମା, ମାଗୁଣୀ ଗୁଣିଆ କଥା କହିବି? ମଣିମା ଗପ ହେଲେ ବି କଥାଟି ନିହାତି ସତ। ଆଜ୍ଞା ଦିଅ ଛୁଞ୍ଚି, ତାହେଲେ ଏବେ ମାଗୁଣୀ ଗୁଣିଆ କଥା ଶୁଣନ୍ତୁ। ଏ ଖଣ୍ଡ ମଣ୍ଡଳେ କିଏ ନ ଶୁଣିଛି ମାଗୁଣୀ ଗୁଣିଆ ନା? ନା ଶୁଣୁ ଶୁଣୁ ଯୋଗିନୀ ପ୍ରେତିନୀ ସଭିଏ ହେବେ ଛାନିଆ। ହେ ଜମ ଡାକୁଥିଲେ ମାଗୁଣୀ ହାତରେ ଉଠିବ ସେ ଝାଡ଼ି ଝୁଡ଼ି, ଭୂତ ପଳାଇବ ପ୍ରେତ ପଳାଇବ ଶୁଣି କିଳି କିଳା ରଡ଼େ। ମାଗୁଣୀ ଗୁଣିଆ ଯାହା କହିଦେଲା ସେହି ଯେବେ ଦରଗାର, ସେଇ ରାଇଜକୁ ଥରଟିଏ କେବେ ମାଡ଼ି ନାହିଁ ଡାକ ତର। ଏ ଆଇଁଷି ମନ୍ତର କାଇଁଷି ମନ୍ତର ହିଂ କ୍ଲିଂ ସ୍ଲିଂ ସୁ, ମାଗୁଣୀ ଗୁଣିଆ ଫୁଙ୍କି ଦେଲା ଯଦି ରୋଗ ପଳାଇବ ଛୁ। ହେ ମାଗୁଣୀ ହାତରେ ଅଛି କି ମିଆଁ, ରାଗି ଚାହିଁଦେଲେ ଲାଗିଯିବ ନିଆଁ। ମାଗୁଣୀ ହାତରେ ଅଛି କି ମିଆଁ, ରାଗି ଚାହିଁଦେଲେ ଲାଗିଯିବ ନିଆଁ, ପଥରରେ ହେବ ମାଡ଼ ଭଲ ଦଶା ଯଦି ମାଗୁଣୀ ଆସୁଛି। ବାଟ ଛାଡ଼ ବାଟ ଛାଡ଼, ହେ ବାଟ ଛାଡ଼, ଯିଏ ଚାଲିଗଲା ମାଗୁଣୀ କହିବ ଆୟୁଷ ତାହାର ନାହିଁ, ଭଲ ହେଲା ଯଦି ଜମ ଦୁଆରରୁ ଫେରାଇ ଆଣିଛି ମୁଇଁ। ଧରନ୍ତୁ ଯଥା ମାନେ ଗାଁରେ ଧର କାହାକୁ ଗୋଟେ ଝାଡ଼ା ବାନ୍ତି ରୋଗ କଣ ଗୋଟେ ହେଲା, ସିଏ ଆଜ୍ଞା ଆଉ ଡାକ୍ତରଖାନା ଗଲାନି, ସିଧା ଦୌଡ଼ିଲା ମାଗୁଣୀ ଗୁଣିଆ ପାଖକୁ। ସିଧା ଦୌଡ଼ିଲା ମାଗୁଣୀ ଗୁଣିଆ ପାଖକୁ? ମାଗୁଣୀ ଗୁଣିଆ କଣ କରୁଥିଲା? ମାରିକି ଛାଲ ଉତରେ ଦେବି। କୁନା, ତୁ ନଖି ବାହୁରାଣୀ ନା? କୁନା, ତୁ ନଖି ବାହୁରାଣୀ? ମାଗୁଣୀ ଗୁଣିଆ ସାଙ୍ଗେ ଚାଲା କି ଆଉ ଦିନେ ଗାଁ ମାଡ଼ିବୁ ମାଡ଼ିବୁ ନାଇଁ, ତାର ବନ୍ଦୋବସ୍ତ କରିଦଉଛି ର, ବୁଝିଲୁ? ପୁଅକୁ ଘରକୁ ନେଇଯା, ତାକୁ ଗୋଟେ ଅମୁହା ଘର ଭିତରେ ଝରକା କବାଟ ବନ୍ଦ କରି ପୁରେଇ ଦବୁ, ଯେମିତି ପବନ ଯିବନି, ବୁଝିଲୁ? ଦେଖ ବହୁତ କାମ ଅଛି ତାଣେ। କାଲି ସକାଳୁ ଚାଙ୍ଗା, ବୁଝିଲୁ? କଣ ହେଲା, ଭଲ କରିଦେଲା? ନଖି ବାହାରଣୀ ମାଗୁଣୀ ଆଗରେ କି ଫୁଟାଣି ଦେଖିବ ବା? ମାଗୁଣୀ ଆଉ ତୁ ଗୋଟାଏ ଭାଡ଼ିର ପାରା। ଆଚ୍ଛା ପିଲାଟା ଭଲ ହେଲା ନା ନାଇଁ ବା? ଠିକ ତା ପରଦିନ ପିଲାଟା ଚାଲିଗଲା ମଣିମା। ଚାଲିଗଲା? କାନ୍ଦିଲେ ମୁଁ କଣ କରିବି, ମୁଁ କଣ କରିବି? ଯିଏ ଗଲା ତାକୁ ଫେରିକି ଆଣିବି? ମୁଁ କହୁଛି ନଖି ବାହୁରାଣୀ ଭୂତ ତମ ଗାଁ ଚାରିପଟେ ବୁଲୁଛି,
ताकु मु तो आगे बाड़ेकिर काटथिली ह झरकाटा खोली देलो बस भूल कर लोटी हो जा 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 मु जानि छी ए सब की कोन करू छी रे कु कहू छु गोटे पुओ के गोटे पुओ ले मु कोन करबी ह गोटे पुओ ले मु कोन करबी ता बेळा आइला से गला तू जा मु जानि छी ए सब शंभुर काम शंभु गुणियार काम ताकु दउ छी पाने मागुणी गुणिया संगे पुणी बदमासी तू जा जा एटू जा अच्छा महामंत्री मु जानिबा को चाहे से शंभु गुणिया किए हां मु जानि छी बाबू मिछो कथा आ गया सब भंडामी शंभु गुणिया बोली के हेले नाही जेते बळे गुणिया माने कर आ गया गुणीगारी काम न करे से माने सेते बळे एंती मिछो सत गप गुडा कहि लोक को बोका बनंती आ कोन ताल से पाजी बदमासु धरियाला मु बहुत शास्ति देबी सुनंत कोन आला मागुणी रो गोटी बोली पुआ कुमरमणि कुमरमणि आ गया तीनि तीनिटा पिला मला परे कुमरमणि जन्म होई छी हां आज्ञा दिने कोन होई छे हटाते ताकू मध्य झाडावंती रोग धरला तले डालता पे शास्ति आपण तो कथा सुनना के कोन हैला देखंदो निजे तो समस्त भल कर डेंगुरा पिटुच आ मो पु बेलू को तम गुणी विद्या कौन गात पशिला बाजे कथा गुडा गपुच मुझे गुरु देह मोटा हाथ दबुनि देह मोटा हाथ दबुनि मागुणी गुणिया पुज डाक्तरखाना ताले गुरुदेव आसीले ओ या गुरुदेव आसीले गुडाई झोडा फुंका सब कले आमो गुरुदेवटी रामदास बाबा हां हां काय होतो से सब किछि काम कोलानी काम कोलानी काय किछि काम कोलानी आ गया बरम कु मरमंडर दिह दिन कु दिन खराब होक लागला सुखी सुखी गला सुखी सुखी गला ता परे शेषरे दैव एक कला कुमार मणिर कि दशा हेला गुणी गारेड़ीर मंतुरा पानी एबे आउ किछि काटु करुनी झाड़ा बांती हुए घड़ी की घड़ी पिंडरु पराण जाउछी छाड़ी मागुणी रो आजी हजिछी बुद्धि आखि खोलु नाही एकोई निधि चाटू था से ब्रह्मास्त्र मु चलिली खबरदार अरे एथि त कोन रीतिमत ओटे खंड जदु चली छी रे बानानी तमे बहुत दिन बंचिबो तमरी कथा पडितला आसस बस अरे मु सुनिले तो पुअर कोन देह खराब होई छिल कोन हेस तार हां हमो कथा हमें बुझिबो चेना गोडटा बुझिबो रे बानानी पुओ मोर दी दिन हेला झाडा बांती रे पडी छी देह हात सुखी कोला काटो पडी गलाडी अरे रे छुआर अवस्था तो बड़ संघात छुआट को मारिदेव ना कौन ना बचाई देव गुरु ब्रह्मास्त्र काम करनी ये तुम गुरु मंत्र काट कर मो मंत्र ठीक काट कर देख मो मंत्र करामती ए गलु मुठाए चीनी मुठाए लुण नहीं आसबू शुण
ଗୋଟେ ଗ୍ଲାସ୍ ଆଉ ଗୋଟେ ଚାମଚ ବି ଆଣିବୁ। ଏଥର ଦେଖ ମୋ ଗୁଣୀ ବିଦ୍ୟାର କରାମତି। ଟିପେ ଲୁଣ, ତାପରେ ଗୋଟାଏ ଚାମଚ ଚିନି, ତାକୁ ମୁଁ ଭଲ କରି ପାଣିରେ ମିଶେଇଦେଲି। ଇଏ ହେଲା ମୋର ମନ୍ତୁରା ପାଣି, ବୁଝିଲୁ? ଏଥର ପୁଅକୁ ଟିକେ ଉଠେଇକି ଧରିଲୁ, ତାକୁ ପିଆଇ ଦବା। ବାବାରେ ଉଠିଲୁ ବାପା, ଉଠୁ। ଦେଖିଲୁ ତ ମୁଁ ଯାହା କଲି? ମୁଁ ତାହେଲେ ଯାଉଛି। ହଁ, ଏ ଥାଳିରେ ମନ୍ତୁରା ଲୁଣ ଆଉ ଚିନି ରହିଲା, ପ୍ରତ୍ୟେକ ଅଧଘଣ୍ଟା ଥରେ ପିଲାକୁ ମିଶେଇକିରି ପିଇବାକୁ ଦବୁ। ଯେତେ ସିଏ ପିଇପାରିବ ଦବୁ, ଜମା ଡରିବୁନି, ବ୍ୟସ୍ତ ହେବାର ବି କିଛି ନାହିଁ ଏଥିରେ। ମୁଁ କାଲି ସକାଳେ ଫେରି ଆସି ଦେଖିଯିବି ପିଲାର ଅବସ୍ଥାଟା କ'ଣ ଅଛି। ହଁ, କେମିତି ଲାଗୁଛି ବାପା? ଭଲ ଲାଗୁଛି। ଭଲ ଲାଗୁଛି? ହେଇଟି ଶୁଣୁଛ, ପୁଅ ମୋର ଆଖି ଖୋଲିଲାଣି, କହୁଛି ତାକୁ ଭଲ ଲାଗୁଛି ବୋଲି। ସବୁ ସେଇ ରେବା ନାନୀର ଦୟା, କିମିଆ ଦେଖେଇ ଦେଲା ନା। ସକାଳୁ ସକାଳୁ ମତେ କାହିଁକି ଏମିତି ଗାଳି ଦଉଛୁ? ବସ ବସ ରେବା ନାନୀ, ଆସ ଆସ ଭିତରକୁ ଆସ। ଆରେ ଭିତରକୁ ଯିବି କଣ? ଆଗ ମତେ କହିଲୁ ପୁଅ ଦେହ କେମିତି ଅଛି। ପୁଅ ମୋର ଭଲ ଅଛି, ଝାଡା ବାନ୍ତି ସବୁ ବନ୍ଦ ହେଇଗଲାଣି, ମୋ ପୁଅ ଆଖି ଖୋଲିଲାଣି। ଯା ହଉ, ଭଗବାନଙ୍କୁ ଅଶେଷ ଧନ୍ୟବାଦ, ତା ନ ହେଇଥିଲେ କଥା ସରିଥିଲା। ଆଉ କିଛି ବିପଦ ନାହିଁ ତ? ଆରେ ନା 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 ନା, ଆଉ ଡରିବାର କିଛି ନାହିଁ। କିନ୍ତୁ ଶୁଣ, ସେ ଯୋଉ ଚିନି ଲୁଣ ମିଶା ପାଣିଟା ଦଉଥିଲୁ ନା, ତାକୁ କିନ୍ତୁ ବରାବର ଦଉଥିବୁ, ଆଉ ତା ଛଡ଼ା ମୁଁ ବି କିଛି ଔଷଧ ତୋ ପାଇଁ ନେଇ ଆସିଛି। ଆଚ୍ଛା ରେବା ନାନୀ, ତମେ ଯୋଉ ମନ୍ତ୍ରଟା କାଲି ପଢିଲ, ସେ ମନ୍ତ୍ରଟା କଣ? ମନ୍ତ୍ର? ଆରେ ବାବା, ମନ୍ତ୍ର ଫନ୍ତ୍ର ମତେ କିଛି ଜଣା ନାହିଁ, ମୁଁ ମନ୍ତ୍ର ଫନ୍ତ୍ର କିଛି ଜାଣେ ନା, କେବଳ ତମକୁ ଭୁଲେଇବା ପାଇଁ ମୁଁ କହିଥିଲି। ଅସଲ କଥାଟା କଣ ଜାଣିଛ? ଝାଡା ହେଲେ ରୋଗୀ ଧରୁ ଜଳୀୟ ଅଂଶଟା ଶୁଖିଯାଏ, ରୋଗୀର ଦେହଟା ଶୁଷ୍କ ହେଇଯାଏ, ତେଣୁ ତାକୁ ପ୍ରତ୍ୟେକ ଅଧଘଣ୍ଟାରେ ଥରେ ଲୁଣ ଚିନି ମିଶା ପାଣିଟା ଯଦି ଦିଆଯାଏ, ତାହେଲେ ରୋଗୀର ମରିଯିବାର କୌଣସି ଡର ନଥାଏ। କଣ କିଛି ବୁଝିଲ ନା ନାହିଁ? ବୁଝିଲି ରେବାନାନୀ, ବୁଝିଲି ରେବାନାନୀ, ମତେ କ୍ଷମା କରିଦିଅ। ଆଉ ଇଏ ମାଗୁଣିଆ ଆଉ ମାଗୁଣିଆ କଣ କରିବ ମଣିମା, ଗୁଣି ବିଦ୍ୟା ଛାଡି ବର୍ତ୍ତମାନ ବାବୁ ଯାଇକି ହଳ କରୁଛନ୍ତି, ହଳ ମାନେ କୃଷି କାର୍ଯ୍ୟରେ ମନ ନିବେଶିଛନ୍ତି। ଭେରି ଗୁଡ୍। ଆଉ କଣ କହୁଥିଲା? ଆଉ କହିବ କଣ ଆଜ୍ଞା, କହୁଛି ଏବେ ତାକୁ ଭୂତ ପିଶାଚ ଆଉ କିଛି ଦିଶୁନାହାନ୍ତି, ତା ଆଗରେ ଖାଲି ରୋଗ ଦିଶୁଛି ରୋଗ। ମଣିମା, ତା ପାଖକୁ କେଲେ ଯିଏ ଯାଉଛି ତାକୁ କହୁଛି ତୁ ମୋ ପାଖକୁ ଆସନା, ଡାକ୍ତରଙ୍କ ପାଖକୁ ଯା। ମଲା ବେଳକୁ ହନୁ ସତ କହିଛି, ତାହେଲେ ମୋ ଆଦେଶ ରାଜ୍ୟରେ ଘୋଷଣା କରିଦିଅ, ଆଜିଠୁ ଗୁଣୀ କି କେହି ବିଶ୍ୱାସ କରିବେନି, ଏ ଗୁଣୀ ଫୁଣି କିଛି ନାହିଁ। ଯଦି କାହାର ଶରୀର ଅସୁସ୍ଥ ହୁଏ, ରୋଗ ହୁଏ, ତାହେଲେ ସେ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ, ଏଇ ଆଦେଶ ନାମା ଆମ ରାଜ୍ୟରେ ବିସ୍ତାର କରିଦିଅ। ଏବେ ହେଜ ଗୁଣି ଗାରେଡ଼ି ଯେମିଛ, ସଭା ଜନେ ଏବେ ହେଜ ଗୁଣି ଗାରେଡ଼ି।
रोग हेला जदि डाक्तर देखाई झाड़ी झुड़ी होई बस झाड़ी झुड़ी होई बस संस्कार करी दियो दूर पछकु नथिबो चिंता